ଆସିଥିଲା ଯୁକ୍ତଦୁଇ ନାମଲେଖା ପାଇଁ ବହୁତ ବଡ ସୂଚନା। ତୃତୀୟ ପର୍ଯ୍ୟାୟ ପ୍ଲସ୍ ଟୁ ନାମଲେଖା ପାଇଁ ଆଜିଠୁ ଆବେଦନ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ସିଟ୍ରେ ତୃତୀୟ ପର୍ଯ୍ୟାୟ ପ୍ଲସ୍ ଟୁ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଚତୁର୍ଥୀଙ୍କ ଅକ୍ଟୋବର ଚାରିରୁ ଆବେଦନ କରିବାକୁ ଥିବା ବେଳେ ଆଠ ତାରିଖ ଆବେଦନ ହସ୍ତ ତାରିଖ ରହିଛି। ଏଗାର ତାରିଖରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବାକୁ ଥିବା ବେଳେ ତେର ଓ ଚଉଦ ତାରିଖରେ ଶିକ୍ଷାନୁଷ୍ଠାନ ସ୍ତରରେ ପିଲାଙ୍କ ନାମଲେଖା ଅନୁଷ୍ଠିତ ହେବ। ଅକ୍ଟୋବର ସତରରେ ୱେଟିଂ ତାଲିକାରେ ଥିବା ପିଲାଙ୍କ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା କରାଯାଇଥିବାରୁ ଉଣେଇଶ ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ସୂଚନା ଥାଉ କି ବିଗତ ଦୁଇ ପର୍ଯ୍ୟାୟରେ 411,826 ନାମଲେଖା ଆସିଛନ୍ତି। ବିଭିନ୍ନ ପ୍ଲସ୍ ଟୁ କଲେଜରେ 520,920 ସିଟ୍ ଉପଲବ୍ଧ ଥିବା ବେଳେ ପ୍ରାୟ 110,000 ସିଟ୍ ବଳକା ରହିଛି।